ପାହାନ୍ତିଆରୁ ପାଣ୍ଡିଆନଙ୍କ ମିଛ ବରାଦି ସାମ୍ବାଦିକ ସମ୍ମିଳନୀ କରି ପାଣ୍ଡିଆନ ହେଲେ ମିଥ୍ୟା ତଥ୍ୟର ସୌଦାଗର ଶାସ୍ତ୍ରୀୟ ମାନ୍ୟତା ସତ୍ତ୍ୱେ ଓଡ଼ିଆ ଭାଷାକୁ ଅବହେଳାରେ ଆଣିଲେ ମିଛ ଅଭିଯୋଗ ଦଶ ବର୍ଷ ଏନ୍ଡିଏ ସରକାର ଅଛି ଗୋଟେ ଟଙ୍କା ଦେଇନାହାନ୍ତି ଫର୍ ଲାଙ୍ଗୁଏଜ୍ ଇଫ୍ ଇଟ୍ ଇଜ୍ ଏ କ୍ଲାସିକାଲ ଲାଙ୍ଗୁଏଜ୍ ଭାରତ ସରକାରଙ୍କର ଭୂମିକା ରହୁଛି ଲାଙ୍ଗୁଏଜ୍ କେମିତି ପ୍ରମୋଟ କରିବେ ନେଦର ଦେ ହାଭ୍ ପ୍ରମୋଟେଡ୍ ନଟ୍ ଦେ ହାଭ୍ ଗିଭେନ୍ ଅ ସିଙ୍ଗଲ ରୁପି ଯଦି ବିଜେପି କହିଦେବେ ଆମେ ଓଡ଼ିଆ ଲାଙ୍ଗୁଏଜ୍ ପ୍ରମୋସନ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ ବି ୱିଲ୍ ଆକ୍ସେପ୍ଟ ଇଟ୍ ଜଗନ୍ନାଥଙ୍କ ନାଁ ନେଇ ବିରୋଧୀଙ୍କୁ ମିଛ ଟାର୍ଗେଟ୍ କରିବାକୁ ପଛେଇଲେ ନାହିଁ ଆଟଲିଷ୍ଟ ମହାପ୍ରଭୁକୁ ଏଥିରୁ ବାହାର ରଖିଥିଲେ ମୁଁ ଏତେ ରାଗିକି କହିବି ନାହିଁ ସେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ କେବେ କେବେ କହିବା ବେଳେ ମୁଁ ଟିକେ ରାଗି ଯାଉଛି ମୁଁ ଜେନେରାଲି ରାଗିବା ଲୋକ ନୁହେଁ କିନ୍ତୁ ଟିକେ ରାଗ ଆସିଯାଉଛି ସେଟା ବି ଚେଞ୍ଜ ହେଇଯିବ ଏ ମହାପ୍ରଭୁ ପ୍ରତି ସେ ଯୋଉ ବି କଲେ ନା ସେ ଆଉ ଆମର ଭୁବନେଶ୍ୱର ସାଂସଦ ଯୋଉ ବି କଲେ ସେଟା ଟିକେ ବାଜୁଛି ଓଡ଼ିଶା ସରକାର ପରିକ୍ରମା ପ୍ରକଳ୍ପ କଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ହେବ ଯିଏ ୟାକୁ ସମର୍ଥନ କରିଥିଲା ଆଉ ଦ୍ୱିତୀୟ ମୁଁ ନିଜେ 1,00,000 ଟଙ୍କା ମୋ ଦରମାରୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଅଫିସରେ ଯାଇକି ମୋର ଦାୟିତ୍ୱ ନେଇକି ଆସିଥିଲି କେନ୍ଦ୍ରୀୟ ଅନୁଷ୍ଠାନ ନାଁରେ ବି କହିଲେ ଡାହା ମିଛ କୋଷ୍ଟାଲ ହାଇୱେରେ ନିଜେ ପ୍ରତିବନ୍ଧକ ସାଜି ଦୋଷ ଲଦିଲେ କେନ୍ଦ୍ର ମୁଣ୍ଡରେ ବିଏସ୍କେୱାଇ ବନ୍ଦ କରିବା ବିଜେପିର ଏଜେଣ୍ଡା କହି ପୁଣି କହିଲେ ମିଛ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମାନେ ଯୋଉ ବି ଅପପ୍ରଚାର କରିଛନ୍ତି ମିଛ ପ୍ରଚାର କରିଛନ୍ତି ଏଇଟା ହିଁ ତାଙ୍କୁ ବୁମରାଙ୍ଗ ହେବ ଆଉ ଓଡ଼ିଶାବାସୀ ଉଚିତ ଜବାବ ଦେବେ ସେଇଥିପାଇଁ ଆମେ ଗୋଟେ ଡିମାଣ୍ଡ କଲୁ ଯଦି ଆପଣଙ୍କ ସାହସ ଅଛି ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟୋରେ କମିଟ୍ କରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ବନ୍ଦ କରିବୁ ଏଇଟା କହିକି ଦୁଇ ଦିନ ପରେ ସେମାନେ ଡରିଗଲେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା 2014ରେ ତେବେ ଶାସ୍ତ୍ରୀୟ ମାନ୍ୟତା ପରେ ଓଡ଼ିଆ ଭାଷା ପାଇଁ ଟଙ୍କାଟିଏ ବି କେନ୍ଦ୍ର ସରକାର ଦେଇନାହାନ୍ତି ବୋଲି ପାହାନ୍ତିଆ ବରାଦୀ ସାମ୍ବାଦିକ ସମ୍ମିଳନୀରେ ଡାହା ମିଛ କହିଛନ୍ତି ଭୈରବ ପାଣ୍ଡିଆନ ପ୍ରଥମେ ପାଣ୍ଡିଆନଙ୍କ କଥା ଶୁଣନ୍ତୁ ଦଶ ବର୍ଷ ଏନ୍ଡିଏ ସରକାର ଅଛି ଗୋଟେ ଟଙ୍କା ଦେଇନାହାନ୍ତି ଫର୍ ଲାଙ୍ଗୁଏଜ୍ ଇଫ୍ ଇଟ୍ ଇଜ୍ ଏ କ୍ଲାସିକାଲ ଲାଙ୍ଗୁଏଜ୍ ଭାରତ ସରକାରଙ୍କର ଭୂମିକା ରହୁଛି ଲାଙ୍ଗୁଏଜ୍ କେମିତି ପ୍ରମୋଟ କରିବେ ନେଦର ଦେ ହାଭ୍ ପ୍ରମୋଟେଡ୍ ନଟ୍ ଦେ ହାଭ୍ ଗିଭେନ୍ ଅ ସିଙ୍ଗଲ ରୁପି ଯଦି ବିଜେପି କହିଦେବେ ଆମେ ଓଡ଼ିଆ ଲାଙ୍ଗୁଏଜ୍ ପ୍ରମୋସନ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ ବି ୱିଲ୍ ଆକ୍ସେପ୍ଟ ଇଟ୍ ଏବେ ଦେଖନ୍ତୁ ରାଜ୍ୟସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉତ୍ତର ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଅନ୍ୟ ଭାଷା ପରି 2020ରୁ ଲଗାତାର ଓଡ଼ିଆ ଭାଷାକୁ ଅନୁଦାନ ମିଳିଆସୁଛି ଏ ହେଉଛି ବର୍ଷୱାରୀ ହିସାବ 2023-24ରେ ମାଲାୟାଲମ୍ଠାରୁ ବି ଓଡ଼ିଆକୁ ଅଧିକ ଅନୁଦାନ ଆସିଛି ଏ ତଥ୍ୟକୁ ଦେଖିବା ପରେ ପାଣ୍ଡିଆନଙ୍କ ପାଖରେ ଅଛି କି ଉତ୍ତର କଥା ହେଉଛି ନିର୍ବାଚନ ସମୟରେ କିଏ କ'ଣ କହେ କେତେ ମିଥ୍ୟା କେତେ ଛଳ ସେଥିରେ କିଛି ଆସିନାହିଁ କିନ୍ତୁ ସତ୍ୟ ସବୁବେଳେ ସତ୍ୟ ଏବଂ ତଥ୍ୟ ସବୁବେଳେ ତଥ୍ୟ 2022-23 ପାଇଁ ଆମର ଓଡ଼ିଆ ଭାଷା ପାଇଁ 76,00,000 ଟଙ୍କା ଆମର ଅନୁଦାନ ଆସିଛି ତା ପୂର୍ବରୁ ଆମର ଯେତେବେଳେ 21-22 ପାଇଁ 58,00,000 ଟଙ୍କା ବିଧାନସଭାରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଫେବୃଆରୀ 6ରେ କହିଛନ୍ତି କେନ୍ଦ୍ର ସରକାରଙ୍କ ସହଯୋଗରେ ଭୁବନେଶ୍ୱରରେ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର 2020ରୁ କାର୍ଯ୍ୟକ୍ରମ ହୋଇସାରିଛି ତେବେ ଏହି ଉତ୍କର୍ଷ କେନ୍ଦ୍ର ପାଇଁ 2014ରେ କେନ୍ଦ୍ର ଅନୁରୋଧ କରିବାର 5 ବର୍ଷ ପରେ ଅର୍ଥାତ୍ 2019ରେ ରାଜ୍ୟ ସରକାର ଭୁବନେଶ୍ୱରରେ ଜମି ଯୋଗାଇଥିଲେ ସେହିପରି ଭୁବନେଶ୍ୱର ଥିବା ଓଡ଼ିଆ ଭାଷା ଓ ସଂସ୍କୃତିର ଗବେଷଣା କେନ୍ଦ୍ର ଭାବେ ପରିଚିତ ପୂର୍ବାଞ୍ଚଳ ଭାଷା କେନ୍ଦ୍ରକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଭିତ୍ତିଭୂମି ବିକାଶ ପାଇଁ 45 କୋଟି ଟଙ୍କା ଦେଇସାରିଛି ମୋଦି ସରକାର ହିଁ ଓଡ଼ିଶା ଭାଷା ପାଇଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମୋଦି ସରକାର ହିଁ ତିଆରି କରିଛି ସ୍ମୃତି ଇରାନୀ ଗୋଟେ ଚିଠି ଲେଖିଛନ୍ତି ଯେ ଆପଣ ତୁରନ୍ତ ଆମକୁ ଗୋଟେ ଜାଗା ଦିଅନ୍ତୁ ଆମେ ସେଇଠି କିଛି ନା କିଛି ପ୍ରକଳ୍ପ ଆରମ୍ଭ କରିବୁ ଗୋଟେ ଓଡ଼ିଆରେ ଢଗ ଅଛି ମୁଖ୍ୟମନ୍ତ୍ରୀ ଢଗ ବୁଝୁଥିବ ନ ବୁଝୁଥିବ ମୁଁ ଜାଣିନାହିଁ ସାମୁ ଯାହା ଦେଲେ ହରସେ ପାହୁ ପାହୁ ଗଲା ବରସେ 2014 ଜାଗା ଖଣ୍ଡେ ମିଳିବା ପାଇଁ 2019 ଲାଗିଗଲା ଏନ୍ଡିଏ ଶାସନ ସମୟରେ ଓଡ଼ିଶାରେ କୌଣସି କେନ୍ଦ୍ରୀୟ ଅନୁଷ୍ଠାନ ହୋଇନି ବୋଲି ମିଛ କହିଛନ୍ତି ପାଣ୍ଡିଆନ ସେ ଯୋଉ ବି ଇନଷ୍ଟିଚ୍ୟୁସନ ସବୁ ଆସୁଛି ନାଇସର କୁହନ୍ତୁ ଆଇଆଇଏମ୍ କୁହନ୍ତୁ ଆଇଆଇଟି କୁହନ୍ତୁ ନାଇସର କୁହନ୍ତୁ ଅଲ୍ ଦିସ୍ ଆର୍ ୟୁପିଏ ଗଭର୍ଣ୍ଣମେଣ୍ଟର ଟାଇମ୍ରେ ଫଲୋ ଅପ୍ ହେଇଥିଲା ଜମି ଚିହ୍ନଟ ହେଇଥିଲା ସାଙ୍କ୍ସନ୍ ହେଇଥିଲା ଓଡ଼ିଶାକୁ ଆସିଛି ଏମ୍ସ ବି ତାଙ୍କ ଟାଇମ୍ରେ ଆସିଥିଲା ପେଟ୍ରୋଲ ଆଇଓସିଏଲ୍ କମ୍ପ୍ଲେକ୍ସ ନବୀନ ବାବୁ
ଅନରେବୁଲ ୱାଜପେୟୀଜୀଙ୍କର ଟାଇମ୍ରେ ହେଇଥିଲା ଆଇଓସିଏଲ୍, ଓଡ଼ିଶାବାସୀ ଖୁସି ହେଇଥାନ୍ତେ ଆପଣ କିଛି କରିଥିଲେ। ଫର୍ଗେଟ୍ ଅବାଉଟ୍ ପଲିଟିକ୍ସ, ୟୁ ଆର୍ କମିଟମେଣ୍ଟ ଫର୍ ଦ ସଏଲ୍। ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ଥିବାବେଳେ ଓଡ଼ିଶାରେ ଆଇଆଇଏମ୍ ପାଇଁ ହୋଇଥିବା ବ୍ୟବରାତ କଥା ଶୁଣନ୍ତୁ। Five more IIMs would be set up in the state of Himachal Pradesh, Punjab, Bihar, Orissa and Maharashtra. ଆଉ 2021 ଜାନୁଆରୀରେ ନବୀନଙ୍କ ଉପସ୍ଥିତିରେ ମୋଦି ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରୁଥିବାର ଚିତ୍ର ବି ଦେଖନ୍ତୁ। ଏବେ କୁହନ୍ତୁ, ପାଣ୍ଡିଆନ ସତ କହୁଛନ୍ତି ନା ମିଛ? କେବଳ ଆଇଆଇଏମ୍ ନୁହେଁ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ 3 ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ବ୍ରହ୍ମପୁରରେ ଆଇଜର, ପୁରା ଓଡ଼ିଶାରେ 21 କେନ୍ଦ୍ରୀୟ ବିଦ୍ୟାଳୟ, ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ପରି ଅନେକ କେନ୍ଦ୍ରୀୟ ଅନୁଷ୍ଠାନ ଏହି 10 ବର୍ଷରେ ହୋଇଛି। BSKYକୁ ବନ୍ଦ କରିବା ବିଜେପିର ଏଜେଣ୍ଡା କହି ପୁଣି ମିଛ କହିଛନ୍ତି ପାଣ୍ଡିଆନ। କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ବିଜେପି ସରକାରକୁ ଆସିଲେ ଆୟୁଷ୍ମାନ ସହ BSKY ବି ଚାଲିବ। କୋଷ୍ଟାଲ ହାଇୱେର ଗତିପଥ ବାରମ୍ବାର ପରିବର୍ତ୍ତନ କରିବା ଓ ଲୋକଙ୍କୁ ଲଗାଇ ବିଜେଡି ନେତାଙ୍କ ଆନ୍ଦୋଳନରେ ପାଣ୍ଡିଆନ ବନିଥିଲେ ସୂତ୍ରଧର। କର୍ମଚାରୀ ବଦଳରେ କରିଥିଲେ କର୍ମୀର କାମ। ସଂସଦର ପଟଳରେ ବିଜେଡିର ଅଧିକୃତ ବକ୍ତା ଭାବେ ସାଂସଦ ପିନାକୀ ମିଶ୍ର ଓଡ଼ିଶାର ବିକାଶରେ ମୋଦି ବଡ଼ ଭୂମିକା ନେଇଥିବା କହି କରିଥିଲେ ଭୁରି ଭୁରି ପ୍ରଶଂସା। ଇନ୍ ମାଇ କନଷ୍ଟିଚୁଏନ୍ସି ଅ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହ୍ୱିଚ୍ ହାଜ୍ ଅଗେନ୍ ଲଙ୍ଗ୍ ବିନ୍ ଅ ଡ୍ରିମ୍ ଅଫ୍ ଦ ପିପୁଲ୍ ଅଫ୍ ପୁରୀ। ସୋ ଆଇ ଆମ୍ ଗ୍ରେଟଫୁଲ୍ ଦେୟାରଫୋର୍ ଫର୍ ମେନି ଥିଙ୍ଗ୍ସ ଦ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହାଜ୍ ଡନ୍ ଫର୍ ଓଡ଼ିଶା। ଏବେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା, ଓଡ଼ିଆ ଲୋକ 24 ଲଢ଼େଇରେ ମିଛର ଦେବେ କି କଡ଼ା ଉତ୍ତର? ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଓ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।